ମୁକ୍ତ ଯୋଜନାରେ ଚୌଦ୍ୱାର ବିକାଶକୁ ନେଇ ଯୋଜନା କର୍ମଶାଳା ଚୌଦ୍ୱାର ପୌରପାଳିକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ 19ଟି ୱାର୍ଡର ପୂର୍ବତନ କାଉନସିଲର ଓ ପୌରପାଳିକାର ଅଧିକାରୀମାନେ ଉପସ୍ଥିତ ଥିଲେ। କିଛି ୱାର୍ଡର ପୂର୍ବତନ କାଉନସିଲରମାନେ ଅଭିଯୋଗ କରିଥିଲେ ଯେ ତାଙ୍କ ୱାର୍ଡରେ କୌଣସି କାମ ତାଲିକା ମଧ୍ୟରେ ଆସିନାହିଁ। ଏହାକୁ ନେଇ ଆଗାମୀ ଦିନରେ ଚୌଦ୍ୱାରରେ ତିଆରି ହେବାକୁ ଥିବା 100ଟି ପ୍ରକଳ୍ପ ମଧ୍ୟରୁ ପ୍ରତିଟି ୱାର୍ଡରେ କିପରି କିଛି ନ କିଛି ପ୍ରକଳ୍ପକୁ ସ୍ଥାନ ଦିଆଯାଇଛି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ଆଜି ଆମର ଚୌଦ୍ୱାର ମ୍ୟୁନିସିପାଲିଟିର ସଭାଗୃହରେ ଆମର ସହିତ ଉପସ୍ଥିତ ଥିଲେ ଏକ୍ଜିକ୍ୟୁଟିଭ ଅଫିସର, ଚୌଦ୍ୱାର ମ୍ୟୁନିସିପାଲିଟି ଏମ୍ଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଏକ୍ସ କାଉନସିଲର୍ସ ମାନେ ଚୌଦ୍ୱାର ମ୍ୟୁନିସିପାଲିଟିର ଆମ ସହିତ ଉପସ୍ଥିତ ଥିଲେ। ଯେଉଁ ସାଙ୍କ୍ସନ୍ କରାଯାଇଛି, ଯେଉଁ 100ଟି ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାଙ୍କ୍ସନ୍ କରାଯାଇଛି, ମୁକ୍ତା ଏବଂ ଉନ୍ନତି ଯୋଜନା ଦ୍ୱାରା ଯେଉଁ ପଇସାଟି ସାଙ୍କ୍ସନ୍ କରାଯାଇଛି, 6,25,00,000 ଟଙ୍କା ଯେଉଁ ସାଙ୍କ୍ସନ୍ କରାଯାଇଛି, ବିଭିନ୍ନ ଉନ୍ନତିମୂଳକ ପ୍ରୋଜେକ୍ଟ ତା ଭିତରେ ଅନ୍ତର୍ଭୁକ୍ତ ରହିଛି, ସେହି ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଗଲା। କେମିତି ଲୋକମାନଙ୍କ ପାଖରେ ଯେଉଁ ନୂଆ ପ୍ରୋଜେକ୍ଟ ଆସିଛି ଲୋକମାନେ କେମିତି ଅବଗତ ହେବେ ସେହି ବିଷୟରେ ଆଜି ଆଲୋଚନା କରାଗଲା ଏବଂ ତା ସହିତ ଆଉ ଯାହା ବି ପ୍ରୋଜେକ୍ଟ ପ୍ରପୋଜାଲ ବାକି ରହିଯାଇଛି ତାହା କେମିତି ଆମେ ନେକ୍ସଟ ଫେଜ୍ରେ ତାକୁ କେମିତି ଆମେ ମୁକ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବା ସେ ଦିଗରେ ମଧ୍ୟ ଭଲ ଭାବରେ ଆଲୋଚନା କରାଯାଇଛି। କିଛି ୱାର୍ଡରୁ ଯେଉଁ ପ୍ରୋଜେକ୍ଟ ରହିଛି, କିଛି ୱାର୍ଡରୁ ପ୍ରୋଜେକ୍ଟ ଦିଆଯାଏନି, ଟୋଟାଲ ଦିଆଯାଏନି? ନାଇଁ ଦେଖନ୍ତୁ, ଆମର ଟୋଟାଲ ଚୌଦ୍ୱାରରେ ରହୁଛି 19ଟି ୱାର୍ଡ, 1ରୁ 19 ଭିତରେ ପ୍ରାୟତଃ କହିବା ପାଇଁ ଗଲେ 90% ପ୍ରୋଜେକ୍ଟ ପ୍ରପୋଜାଲ ସାଙ୍କ୍ସନ୍ ହୋଇସାରିଛି। ଆଉ ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ପ୍ରୋଜେକ୍ଟ ପ୍ରପୋଜାଲ ବାଦ ପଡ଼ିଯାଇଛି ତାହା ନେକ୍ସଟ ଫେଜ୍ରେ ନିଶ୍ଚିତ ଭାବରେ ତାକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଆଜିର ଏହି ମିଟିଂରେ ମଧ୍ୟ ଆଲୋଚନା କରାଯାଇଛି।